ହାଇ, ହ୍ୟାଲୋ, ନମସ୍କାର। ମୁଁ ସୂର୍ଯ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜି ଯିବା ଛତିଆ ବଟ ବୁଲିବାକୁ। ଛତିଆ ବଟ ଯାଜପୁର ଜିଲ୍ଲାରେ ପଡ଼େ। କଟକରୁ ଚଣ୍ଡିଖୋଲ ଯିବା ବାଟରେ ଛତିଆ ବଟଟି ପଡ଼େ। ମାଳିକାରେ ଲେଖା ଅଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ଗୁପ୍ତ ରୂପେ ବଢ଼ୁଛନ୍ତି। ଯେବେ କଳିଯୁଗର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଶେଷ ସୀମାରେ ପହଞ୍ଚିବ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କି ଅବତାର ଧାରଣ କରିବେ। ଛତିଆ ବଟରେ ବହୁତ ଗୁଡ଼ିଏ ରହସ୍ୟଜନକ କଥା ରହିଛି। ଯେମିତିକି ଆମେ ଯଦି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ ଯିବା, ସେଠାରେ ବଳଭଦ୍ରଙ୍କ ପଛ ପାର୍ଶ୍ୱ ହିଁ ଆମେ ଦର୍ଶନ କରିପାରିବା, ସାମ୍ନା ପାର୍ଶ୍ୱ ଦର୍ଶନ କରିପାରିବା ନାହିଁ। ତା ଛଡ଼ା ମହାପ୍ରଭୁ ଜଗନ୍ନାଥଙ୍କୁ ବି ଆମେ ଏଠାରେ କୌଣସି ଜାଗାରେ ପାଇପାରିବା ନାହିଁ। ମାଳିକାରେ ଆଉ ଏକ କଥା ବର୍ଣ୍ଣିତ ଅଛି ଯେ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କି ବେଶରେ ଏଠାରେ ଗୁପ୍ତ ରୂପେ ପୂଜା ପାଉଛନ୍ତି। ଏଠାରେ ଗୋଟିଏ କୋଠରୀ ବନ୍ଦ ରହିଛି, ଯେଉଁଠାରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ଏଠାରେ ଆଉ ଏକ ରହସ୍ୟ କଥା ଅଛି ଯେ ଏଠାରେ ଗୋଟିଏ ଖଣ୍ଡା ରହିଛି, ଯେଉଁଟାକି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁଦିନ ଏହା ବଢ଼ି ବଢ଼ି 12 ହାତ ଲମ୍ବର ହେବ, ସେଇଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କି ଅବତାର ଧାରଣ କରିବେ। ଏହାକୁ 12 ହାତ ଖଣ୍ଡା ବୋଲି କୁହାଯାଏ। ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ମାଳିକାକୁ ରଚନା କରିଥିବା ସନ୍ଥ ହାଡ଼ିଦାସ ଏହି ଛତିଆବଟ ବିଷୟରେ ବହୁତ କିଛି ଲେଖିଯାଇଛନ୍ତି। ମାଳିକାରେ 1999 ମହାବାତ୍ୟା ବିଷୟରେ ଲେଖାଯାଇଥିଲା, ଯେଉଁଟାକି ଆଜି ସତ୍ୟ ପ୍ରମାଣିତ ହୋଇଛି। ସେଥିପାଇଁ ଛତିଆବଟ ବିଷୟରେ ଲେଖା ହୋଇଥିବା କଥାକୁ ଲୋକମାନେ ବିଶ୍ୱାସ କରନ୍ତି। ଏଠାରେ ସନ୍ଥ ହାଡ଼ିଦାସ ମୃତ୍ୟୁବରଣ କରିଥିଲେ ଓ ତାଙ୍କୁ ଏହି ଛତିଆବଟରେ ହିଁ ସମାଧି ଦିଆଯାଇଥିଲା। ଛତିଆବଟର ନାମକରଣ ଏଠାରେ ଥିବା ବିରାଟ ବଡ଼ ବଟବୃକ୍ଷ ଯୋଗୁଁ କରାଯାଇଛି। ମାଳିକାରେ ଲେଖା ଅଛି ଯେ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠାରେ ପୂଜା ପାଇବେ। ସେହି ସମୟରେ ସମଗ୍ର ବିଶ୍ୱ ଧ୍ୱଂସ ହୋଇଯାଇଥିବ ଓ ଏହି ଛତିଆ ବଟ ପାଣିରେ ଜଳମଗ୍ନ ହୋଇଯାଇଥିବ। ଯଦି ଆମେ ମ୍ୟାପ୍ରେ ଦେଖିବା, ଛତିଆ ବଟର ଆକୃତି ଗୋଟେ ଡଙ୍ଗା ପରି ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଛତିଆ ବଟ ବୁଲିବାକୁ ଯାଇଛନ୍ତି, ତେବେ କମେଣ୍ଟରେ ଆମକୁ ଲେଖିକି ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ରଖନ୍ତୁ ନ୍ୟୁ ବ୍ଲଗ୍ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।